ସମସ୍ତେ ଆଶା ସମସ୍ତେ ଭଲ ଥିବ ଆମେ ଯାଇଛୁ ବିଳାସପୁର ଥି ଜେନାଡ଼େ ଦେଖିବ ଖାଲି ବିଲ୍ଡିଂ ମାନେ ସବୁଆଡ଼େ ଦିଶୁଛି ରାତି କେତେ ଆସିଲା ମୁଁ ଉଠିକି ବୋଲି ଗାଇଲାନି ବେଶୀ କିଣି ବସିଥିଲି ତ ବନାଇ ତଳି କଲି ଶିଖିଲି ଛୁଆମାନେ ସବୁ ଶୁଣୁଛନ୍ ଆଉ ଏଇଟା କହୁଛନ୍ ଗୀତାଞ୍ଜଳି ନଗର ମହଲା କେତେ ନମ୍ବର ବୋଲି ଆଜି କହି ନା ପାରେ ବହୁତ ସୁନ୍ଦର ଘର ଦ୍ୱାର ଅଛି ସବୁଆଡ଼େ ଇଆଡ଼େ ଦିଶୁଛି ଗୋଟେ ଗଲି ଇଆଡ଼େ ଗୋଟେ ଗଲି ଅଛି ସବୁଆଡ଼େ ଘରେ ଘରେ ତ ଚାଲ ବନ ଇଏ କରିଦେଉଛି ଆନିମା ରହୁଛି ଆମର ଆଉ ଗୋଟେ ଟୁକେଲ ବି ଅଛି ବୋଲେ ନିଜର ଛୁଆମାନେ ସିନ ଅଛନ୍ ସବୁ ଏହାଛି ନେଇଛୁ ବୋଲେ ନିଜର ଘର ବାକି ଲାଗୁଛି ବାକି କିରାୟ ଘରେ କହ ନିଜର ବି ଟିକେ ହେଇପାରତା ବୋଲେ କିରାୟ ନେବାକେ ନା ଲାଗ୍ତା ମାଇ ପିଲା ରହିପାରିଲେ ଏନ୍ତା ଜାଗାଥି କାଣି କାଣା କରିପାରତୁ ବାକି ଲାଗୁଛି ଆଉ ଘରକେ ଦେଖିକିରି କି ମୋତେ ଲୋଭ ଲାଗୁଛି ପୁରା ହଲଫଲ ହେଇକି ଯାଉଛି ଆମେ ଫେର ଟିକେ ଏବେ ରହୁଛୁ କିନି ଦୁଇ ବଖରା ଦିନ ହେଲେ କେଡ଼େ ସୁନ୍ଦର ଅଟାଚ୍ ଲାଟ୍ରିନ୍ ବାଥରୁମ୍ ହେଇକିରି ବଢ଼ିଆ ମାର୍ବଲ ଲଗା ଘରମାନେ ଟିକେ ପୁରୁଣା ହେଲେ ଫେର କାଁ ହେଲା ଆମର ପାଞ୍ଚଟା ମାଇ ପିଲା ପୁରା ହଲଫଲ ଜାଗା ଅଛି କହ ଛୋଟ ଛୋଟ ଦୁଇଟା ରୁମ୍ ଭିତରେ ଭିତରେ ଅଛି ଯେମିତି ଦିଶୁଛେ ରୁମ୍ଟା ମୋର ପଛ ସାଇଡ଼୍ରେ ସେଟା ଭିତରେ ଦୁଇ ବଖରା ଅଛି ଆଉ ଏଇ ସିଟ୍କି ଗୋଟେ ବଟେ ବଖରା ଅଛି ଆଉ ଏଇଟା ଗୋଟେ ରନ୍ଧା ଜାଗାଟେ ଆଉ ତାପରେ ଲାଟ୍ରିନ୍ ବାଥରୁମ୍ ସେଇଠି ରୁମ୍ଟି ଅଟେଜ୍ ଅଛି ବୋଲେ ସୁସ୍ଥା ଅଛି ନା କହ ଦୁଇଟା ଟୁକେଲ ରହୁଛନ୍ ବୋଲେ ହଲଫେଲ୍ ଅଛି ଜାଗା ବୋଲେ ମୁଇଁ ମେଘା ମାହି ହେଇଥିଲୁ ହେଲେ ଫେର କଞ୍ଜେଷ୍ଟେଡ଼୍ ନେ ଲାଗୁଥି ଆଉ ଏତ୍କି ଜାଗାରେ ତ ଆମେ କେତେ ଆରାମସେ ରହିତୁ ବାକି ଏତ୍କି ବି ଠାନ୍ ନାଇଁନ ଆମର ଘରେ ଘରଟା ଠାନ୍ ଅଛେ ବାକି ଆମେ ବନେଇ ନାଇଁ ପାର୍ବାର୍ କହ ବୋଲେ ଇନ ଟିକେ ଟିକେ ଆମେ ଲାଟ୍ରିନ୍ ବାଥରୁମ୍ ଟିକେ ବନୁଛୁଁ କେତେ ଖର୍ଚ୍ଚା ହେଉଛି ବୋଲେ ଏଡ଼େ ବିଲ୍ଡିଂ କେତେ ଟଙ୍କାଥି ବନେଇଥିବେ ଯେ କହନି କେଡ଼େ କେଡ଼େ ବଡ଼ ଲୋକ ଅଛନ୍ ଇନ ଖାଲି ବଡ଼ ବଡ଼ ତାଙ୍କର ହଜରିମାନେ ଅଛେ ହୋଲସେଲର୍ ଦୋକାନମାନେ ସବୁଥିର ହୋଲସେଲିଂ ଦୋକାନ ଇପରାଥି ପାଇବ ତୁମେ ଔଷଧୀର କପଡ଼ା ଥିର ଆଉ କାଁ କାଁ ଥିର ସବୁ ହୋଲସେଲର୍ ଦୋକାନମାନେ ହଜରି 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 ଯେନ୍କି ଦେଖ ଖାଲି ଖାଲି ହଜରି ଏ ବୋଲେ ବଡ଼ ବଡ଼ ହୋଲସେଲର୍ମାନେ ଅଛନ୍ ବଡ଼ ବଡ଼ ଲୋକମାନେ ଇନ ବିଜନେସ୍ମ୍ୟାନ୍ମାନେ ଅଛନ୍ ତାଙ୍କର ସାମ୍ନାଥି ଆମେ ତୁଚ୍ଛ ଲୋକ ଛୋଟେ ଘରଟେକେ ରହୁଛୁଁ କମେଇ ଉଠେଇକିରି ଖାଲି ଖାଉଛୁ ଆମେ ବଡ଼ ବଡ଼ ଜାଗାକେ ଦେଖ ବୋଲେ କେଡ଼େ କେଡ଼େ ଲୋକ ଅଛନ୍ କେଡ଼େ କେଡ଼େ ଘର ଦ୍ୱାର ଇଥିରେ ତ ବଖରେ ବନାବାର ଲାଗେ ଆମେ ନୁହଁ ହେର କେଡ଼କି ଲୋକାନିମାନେ ଆଉ ପୁରା ମାର୍ବଲ ଫିଟିଂ ହେଇଛି ପୁଟି କରାହେଇଛି ଘର ବାହାର ସବୁ ଆମେ ସେଲା ରହୁଛୁ ରୁମ୍କେ ପୁଟି ଟିକେ କରି ନା ପାର୍ବା କି ରଙ୍ଗ ଟିକେ ଘଷି ନା ପାର୍ବା ଇମାନେ ଘରର ବାହାର କେବେ ଦୁଇ ବିଲ୍ଡିଂ ତିନି ବିଲ୍ଡିଂ ଘରମାନଙ୍କୁ ପୁଟି କରେଇଛନ୍ ଆଉ ସବୁଆଡ଼େ ମାର୍ବଲ ମାନେ ଲଗାହେଇଛି ଆଉ ଦେଖ ଭଡ଼ାମାନେ ବି ଦେଇଛନ୍ ଯେ ତାର୍ମାନେ ଇମାନେ ଯେନ୍ ଭଡ଼ା ଦେଇଛନ୍ ମାନେ ଅଲଗା ନା ଜାଗା କିଣିଲେନ ବୋଲେ ଏଇ ଘରମାନଙ୍କୁ ଟିକେ ଯତ୍ନ ପାତନ ନା କରବାର କହ ଘରମାନେ ଫାଟି ବସିଲାନ ଧର ଟିକେ ବେଶୀ ପୁରୁଣା ହେଇ ବସିଲାନ ଉଞ୍ଚଲି ବସିଲାନ ନହେଲେ କେଡ଼େ ସୁନ୍ଦର ଘର ଦ୍ୱାର ଆଉ ଇନ ଟୁକେଲମାନଙ୍କୁ ଭଡ଼ା ଦେଇଛନ୍ ମାନେ ଟୁକେଲମାନେ କେଚା କରି ପକେଇଛନ୍ ସେମାନେ ପଢ଼ି ଯାଉଛନ୍ ଖାଲି ରାନ୍ଧିକିରି ଯୁଡ଼େ ଖାଇ ନେଉଛନ୍ ସେମାନେ ଆଉ ଯତ୍ନ ପାତନ କେନ କରୁଛନ୍ ଯିଏ ଯେନ୍ଟା ରାନ୍ଧିଲା ସେନ ସେଟା ପକେଇ ନେଲା ଲଟ୍ ଲାଟ୍ କରୁଥିଲା ମୁଇଁ ଏଇଟା ଧୋଇ ପୋଛିଛେ ନିମା ଘରେ ବିଟା ପରୀକ୍ଷା ଚଳୁଥିଲା ଅଗ୍ନି ବେଳେ ସେମାନେ ବି ସଫା ସୁଫି ନା ପାରିତେ ଅଛନ୍ତି ତ ପ୍ରେସର୍ କୁକର୍ ଫଟେଇଛି କହନି ସବୁଆଡ଼େ ସେ ଛତେ ବି ଚିହ୍ନା ଅଛେ ବି କହୁଛେ ନିମାଗେ ଗଲି ଆଉ ଛତେ କାଣା ଲାଗିଛି ନିନି ଏଟା ପ୍ୟାନ୍ ବାଗି କହୁଛି ବୋଲେ କାହାର ପ୍ରେସର୍ କୁକର୍ ଫାଟିଥିଲା ମାମି ବି ଆଇଲି ଆଉ ଦେଖିଲି ଏଇଟା ଛତେ କେନ୍ତା ଏନ୍ତା ହେଇଯିବ କି ସୋଚିଲି କହୁଛି ବୋଲେ ଯେ ମାଝି ଟୁକେଲ ମାନଙ୍କ ନଜରଟେ ଯାଇସି ନା ସବୁ କୁତି ଘର ଦ୍ୱାର ଥିର କେନ କାଣା ହେଇଛି କେନ୍ତା କହିକିରି ଗୋଟେ ଦିମାଗ ତି ଆସି ନ ବୋଲେ ଜନକର କୁକର୍ ଫାଟିଥିଲା ବୋଲେ ସେଟା ଛତି ପୁରା ପ୍ୟାନ୍ ଛିଟା ପଡ଼ିଛେ ଯେ ପାଇଛେ ସେଟା ବୋଲେ ଟୁକେଲ ମାନେ ଆନ୍ ତାଙ୍କର ହିସାବରେ ପଢ଼ୁଛନ୍ ବସେଇ ନେଇଛନ୍ ପାସରି ବି ନେଉଛନ୍ କହି ନାହିଁ ତାଙ୍କରଟା ପଢ଼ିଲା ସୁରେ ସେମାନେ ରାନ୍ଧୁଛନ୍ କିଏ ବସେଇକିରି ଶୁଇ ବି ପଡ଼ିଥିବା କିଏ କାଣା ହେଇଥିବା ବୋଲେ ଛୁଆଙ୍କର ପଢ଼ା ଲିଖାଟା ହେନ୍ତା ଆଏ ସେମାନଙ୍କର ଖାନା ଉପରେ କିନ ଧ୍ୟାନ କଲେଜ ପଢ଼ାଏ ଆଉ ନିଜର ଉପରେ ଆଏ ସେଟା ଘରେ ଥିଲେ କେନ ମାଆ ବୁଆ ଚେତଉଛନ୍ କି ପଢ଼ କି ଲିଖ କହୁଛନ୍ ସେ ତ ତାଙ୍କର ନିଜର ଜିମ୍ମେଦାରୀ ଆଏ କିନି ପଢ଼ା ଲିଖା ସବୁଟା ଏଇଟା ଘର ଦ୍ୱାର ବଣ୍ଡେଇ ସାରିଲି ବାହାରକେ ବି ଟିକେ ବଣ୍ଡେଇ ଦେଲି ହେନ୍ତି ପଡ଼ିଛି ସବୁଆଡ଼େ ଛୁଆମାନେ ଆଉ କେନ ବଣ୍ଡଉଛନ୍ ବାହାର ଆଡ଼କେ କହ ଆଇମାନେ ବଣ୍ଡାତି ବି ନା କରି ତାଙ୍କର ଘରଗୁତି କରସନ୍ ଇଆଡ଼କେ ନା କରନ୍ ଆଉ ଟୁକେଲମାନେ ସବୁଆଡ଼େ ବାହାରକେ କେନ ସଫା କରବେ ବୋଲେ ଏଇଟା ବଣ୍ଡେଇ ଦେସି କହିଲି ନିମା କହୁଛେ ବଡ଼ା ଘରକେ କାଁ ଦରକାର ଯିମା ସବୁଆଡ଼େ ତୁ ବଣ୍ଡଉଦଛୁ ଆରାମସେ ତ ଥିତୁ କହୁଛେ ବୋଲେ ଆଉଛୁ ଯାଉଛୁ ବୋଲେ ସଫା କରିଦେଲି ବାଟକିରି ବିଟା କହିଲି ମୁଇଁ ଆଉ ତାଙ୍କର ଏସିଥିର ପ୍ୟାନ୍ଟା ଇନ ପଡ଼ୁଛେ ବାଟେ ଆଉ ତାଙ୍କର ଘରଟା ଆଗାଡ଼େ ଅଛି କିରାୟ ଦେଇଛନ୍ଟା ଏଇଟା ପଛଆଡ଼େ ଅଛି ତାଙ୍କର ଗେଟ୍ ତୁ ହେଇକିରି ସାଇଡ଼୍ନେ ଗେଟ୍ ଅଛି ବାହାରକରି ଯିବ ଆଉ ଟୁକେଲମାନଙ୍କର ହାଷ୍ଟଲା କହିକିରି ସେମାନେ CCTV କ୍ୟାମେରା ବି ଲଗେଇ ଦେଇଛନ୍ ବାଟେ ଯିଏ ଆବା ଯିବା ସେମାନେ ଦେଖୁଛନ୍ ଘରୁଲି ବଢ଼ିଆ ସୁବିଧା ଅଛି ନ ରହିବାର ବସବାର ସବୁଥିର
टुकेल हॉस्टल मैंने हेतक ना हेल्ले कहीं बनवा भी टुकेल मैं छाड़ी थी हेतक देखरेख ना कर तले गोटे चौकीदार चौकीदार रहसन भी सेने भी बढ़िया हन कथबार्ता बढ़िया आडा बढ़ा जोतरा सैली आ माझी घसी देसी आ गोटे निनी भी जिन थी निमा से भी उठला न तार ना हूँ पूजा छोटे निनी हमर माही ताके सांगे कहता है तार सांगे सुंदर कथबार्ता ताके मोर बोतल दी पैन पीब कहता है तार सांगे जाकि बसुता है खेलु थाए आम जी निमा के नहींक्री पल जीमा बोले पूजा दीदी एकला ही जीवा कहते ताके देखिकी ताके के माय लगी जाए कह नहीं छुआ कटा आई आम गाय के मिसी आसी शंकर सांगे बोले से कहे आमर बागे उड़िया बात ना करवार दीदी हिंदी बातचीत करसी क्या कहला तार से हिंदी थी कथा हो थाए सबुटा टी टी आसी माही के भी हमर उड़िया तर मैंने से कहसी घरे बाकी स्कूल थी हिंदी कहसन कि नहीं बोले से हिंदी भी कही पार्सी लड़िया के एत कही नहीं जाने निमा हमर छोटा बेले पूरा छत्तीसगढ़ी कथा है तार सांग मैंने छत्तीसगढ़िया कथा होता जी माही हमर एत छत्तीसगढ़ी टी नहीं जान पार्बा कहीं ऐसे छत्तीसगढ़ी छुआ मैंने तार सागे पढ़ले भी स्कूल हिंदी कथा लगुचन और मेघाटा निमाटा काण कि से छत्तीसगढ़िया छुआ मैंने पाखे थी से पलि गल नई छत्तीसगढ़ी कथा भी शिखी जाइए न बोले सांगे छुआ मैंने घायके शिखी जासन शिखावा के ना लगे छुआ मानक आठ जितकी थी बासन बर्तन निमार सब माझी मुझा कर उड़े उड़ा दिली तरह चाहा नास्ता बना बुनी करमु गाधिक फास्ट आसी कहली इटा गाधिक आनी माही इटा भिड बनी दौला मोर कपड़ा तो सुखी बोले मोट पचे पचे इटा आऊला आन तोर भिड बनई देवी माँ कहीकि तो मस्त थंडा थंडा हो आऊँ बाहर यहाँ बालकनी थी एन कपड़ा मानक देखे घायके सुखी जा धोकुचे भी आ बढ़िया खराब भी आऊँ इनके आज जिनाड़े देख खाली बिल्डिंग बिल्डिंग दिशुचे आईना निमान के गुणिया फोफा किसी नान खिड़की मान के कि ट्रैक लगे फिर जाली लगे फिर मशा तीर जाली लगे खिड़की मान के कि सब बोले खिड़की ओपन थी भी मशा उठे ना आबार घर के चापानी आम सरिया थी पचके मशाइना लगाले शु ना पार आईना मशा मशी किसी नहीं हेलो बिलासपुर के बारिश बादल घर को बाजा बाजुच बाजा गाजा बाजुच आउ पैन वर्षा भी टी हो मौसम डेना कर मेघा जिमी कहता टी भल लगलान मिजा आसी कहला तो बारिश हो सेना गला टी पैन पकोचे गिर जर कर से बाहर की ना जाए आम यहाँ शीघ्र उठीचु ऐसे ढलगे थी माही इटा बाहर मौसम टा बढ़िया लगुच कह बाहर बुलूचे यहाँ निमा मेघा शीघ्र नहीं उठ कुछ बादल देखे सरिया आड़े भी हमारे पानी बर्षा हो चुके अठे चार बजे बनी निमा सागुदाना तीर हलवा आ मेघा कह सागुदाना तीर हलवा करुच्छे मैगी बनाऊे आई मेघा के खाऊ माही निमा के खाऊ सागुदाना हलवा फिर मैगी बनले फिर खाए भी मैंने तो ये मजा करसन यहाँ सब एकाशे मिसी भल भी लगे तो भिड के बेस लंबा ना कर पसंद लगे लाइक सेयार कमेंट करें रही जुहार।